ରାମକୁଟୁ ଗାଁରେ ବିକାଶ ପହଞ୍ଚ। ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ପାଲଟିଛି ସାତ ସପନ। ଶିକ୍ଷା ସ୍ୱାସ୍ଥ୍ୟ ଭଳି ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ପଞ୍ଚାୟତର ଜାମକୋଟ ଗାଁ ଗାଁରେ ରୁହନ୍ତି 70 ରୁ ଉର୍ଦ୍ଧ ଆଦିବାସୀ ପରିବାର। ଏଠାରେ ବର୍ଷ ବର୍ଷ ଧରି ଲାଗି ରହିଛି ପାଣି ସମସ୍ୟା। ଖରାଦିନ ହେଲେ ଏମାନଙ୍କ ସମସ୍ୟା ଅଧିକ ବଢ଼ିଯାଏ। ବର୍ଷା ଦିନେ ଗୋଳିଆ ପାଣି ପିଇବାକୁ ପଡ଼େ ଗ୍ରାମବାସୀଙ୍କୁ। କିଛି ବର୍ଷ ତଳେ ପ୍ରଶାସନ ପକ୍ଷରୁ 70 ପରିବାର ପାଇଁ 2 ନଳକୂପ ତିଆରି କରାଯାଇଥିଲା। ବର୍ତ୍ତମାନ 2 ନଳକୂପରୁ ପାଣି ବାହାରୁନାହିଁ। ଗ୍ରାମର ଲୋକେ ଚୁଆରୁ ପାଣି ସଂଗ୍ରହ କରିଥାନ୍ତି। ଖାଲି ଏତିକି ନୁହେଁ, ଗାଁରେ ନା ଅଛି ଅଙ୍ଗନବାଡ଼ି କେନ୍ଦ୍ର, ନା ରହିଛି ବିଦ୍ୟାଳୟ। 50 ଛୋଟ ଛୋଟ କୋମଳମତି ଶିଶୁଙ୍କ ଭବିଷ୍ୟତ ଅନ୍ଧକାରକୁ ଠେଲି ହୋଇଯାଉଛି। ସ୍ୱାସ୍ଥ୍ୟ କଥା ବି ନ କହିଲେ ଭଲ। ଗାଁରେ ସରକାରଙ୍କ ବିଭିନ୍ନ ଯୋଜନା ଅପହଞ୍ଚ ହୋଇଛି। ଆଜ୍ଞା, ପାଣି ଟିକେ ଅଭାବ ହୋଇଯାଉଛି। ନଳଚୁଆଁରେ ପାଣି ମାରିଲେ ଗୋଟେ ଘଣ୍ଟାରୁ ପାଣି ମାରୁଛି, ଗୋଟେ ହାଣ୍ଡି ପାଣି। ଆର୍ ପାଣି ଟିକେ ଦେବାକୁ ଲାଗ୍ସି ଆଜ୍ଞା। ନାଲର ପାଣି ପିଇଛୁ ଆଜ୍ଞା। ଜ୍ୱର, ମୁଣ୍ଡ, କାଶି, କୋକଲି, ରୋଗୀ ଯୋଗୀ ବହୁତ ବାହାରୁଛି ଆଜ୍ଞା। ପାଣି ଟିକେ ଦରକାର ଆଜ୍ଞା। ନଳଚୁଆଁ ଗୋଟେ ଦରକାର ଆଜ୍ଞା। ଆରି ସ୍କୁଲ ଗୋଟେ ଦରକାର, ଖାଇବା ପାଇଁ ପିଲା ଟିକେ ଖାଇବା ପାଇଁ ଦରକାର। ପାଣି ମାରିଗଲେ ତ ଆଜ୍ଞା କାଶି ବେଶୀ କଷ୍ଟ ନେ ପାଣି ମାରୁଛେ। ଆମର ଚୁଆନେ ପାନ ବୁଚେ, କାଶି କକଲି ସବୁ ଜ୍ୱର ମୁଣ୍ଡ, ପିଲା ଟକେ ସବୁ ଜ୍ୱର ମୁଣ୍ଡ ହେଇଯାଇଛେ। ଅମିନବାଡ଼ି ନିଆଏ, ଆରି ଡାକ୍ତର ନିଆଏ, କାଇଟା କାଇଟା ତ ପିଲା ଟକେ ନାଇଁ ମିଲିଛେ ଆଜ୍ଞା। ଆରେ ଆମେ କେନ୍ତା କରବୁ, ସବୁ ତ ପାନି କାଦେ ଆମକେ ଅସୁବିଧା ହେଇଗଲା ଆଜ୍ଞା, ଆମେ କାଇଁ କରବୁ। ବାରମ୍ବାର ଗ୍ରାମବାସୀ ସ୍ଥାନୀୟ ପ୍ରଶାସନ ଏବଂ ଲୋକ ପ୍ରତିନିଧିଙ୍କୁ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦେବା ପାଇଁ ନଳକୂପ ଖନନ ନିମନ୍ତେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସେହିପରି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ମଧ୍ୟ ବାରମ୍ବାର ଦାବି କରାଯାଇଛି, କିନ୍ତୁ କେହି ବି ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ତ ରାସ୍ତା ତ ଆସିଛି ଆଜ୍ଞା, ବନ୍ଦ ନାହିଁ, ସେଣ୍ଟର ନାହିଁ, ଆଶା ଦିଦି ନାହିଁ, ଅଙ୍ଗନବାଡ଼ି ନାହିଁ, କିଛି ନାହିଁ। ବହୁତ ଅସୁବିଧା ହେଉଛୁ, ନାଲର ପାଣି ପିଉଛୁ, କାଶ କୋକଳି ଜ୍ୱର ହେଉଛୁ, କେତେ ଅସୁବିଧାରେ ଆମେ ପଡ଼ିଯାଉଛୁ, ବେମାର ବି ହେଇଯାଉଛୁ। ଗୋଲି ଲୋକ ଆମର ତାକ ଡଗରା ଡଗରି ଲୋକ ତ ଦେଢ଼ ଘଣ୍ଟା ମାରିଲା ଗୋଟେ ନଗି ପାଣି ବାହାରିଛି, ସେ ନାଲର ପାଣି ଆଣିବୁଛେ ଆରି ଖାଇବୁଛେ। ନା ଆସବାର ବାବୁ, ଡାକ୍ତର ନାହିଁ, ଅଙ୍ଗନବାଡ଼ି ନାହିଁ, ଖାଇଟା ନାହିଁ, କିଛିଟା ନାହିଁ। ଗାଡ଼ି ଗୋଟେ ଦରକାର, ସ୍କୁଲ ଗୋଟେ ଦରକାର, ସବୁ ତ କେନ୍ତା ପାଦା ବାଟେ ସବୁ ସାହାଯ୍ୟ ହେବା, ସେଟା ସାହାଯ୍ୟ ନା ହେଲେ ହେଟା ତ ସୁବିଧା ହେଇଛି। ଗ୍ରାମରେ ସରକାରୀ ଯୋଜନାର ସଫଳ ରୂପାୟନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ସୁମିତ ଘଣ୍ଟଙ୍କ ସହ ଝରିଗାଁରୁ ତ୍ରିନାଥ ଧୁରୁଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।